ଆମର ଗାନ୍ଧୀ ମାର୍ଗରେ January 26 ଆମର ଷ୍ଟେଟ୍ ଲେଭେଲର ପ୍ୟାରେଡ୍ ହେବ। ସେ ଉପଲକ୍ଷେ ଯେଉଁମାନେ ବି ବସିଥିଲେ, ଯଦିଓ ସେମାନଙ୍କର ପରମିସନ ନଥିଲା ବସିବା ପାଇଁ, ତଥାପି କିଛି ଲୋକ ପ୍ରୋଟେଷ୍ଟରେ ବସିଥିଲେ, ସେମାନଙ୍କୁ କହିବା ଦ୍ୱାରା ସମସ୍ତେ ଉଠି ଯାଇଛନ୍ତି। ଏଏନ୍ଏମ୍ ମାନେ ମଧ୍ୟ ଆଶା କରୁଛୁ, ସେମାନଙ୍କର ଗୁଡ଼ାଏ ତାଙ୍କର ଚାଲିଗଲେଣି, ତାଙ୍କ ନେତାମାନଙ୍କ ସାଙ୍ଗରେ ମଧ୍ୟ କିଛି ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସମସ୍ତେ ପ୍ରତିଶ୍ରୁତି କିଛି ଦେଇଛନ୍ତି ଉଠିଯିବେ ବୋଲି। ଆଜି ସକାଳୁ ମଧ୍ୟ କିଛି ଲୋକ ଉଠିକି ଚାଲିଗଲେଣି, ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ସମସ୍ତେ ଗାନ୍ଧୀ ମାର୍ଗ ଖାଲି କରିଦେବେ।